ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ବାତ୍ୟାର ରୂପ ନେଇ ପାରାଦ୍ୱୀପ ଉପକୂଳରୁ 320 କିଲୋମିଟର ଓ ଦକ୍ଷିଣ ଦକ୍ଷିଣ ପୂର୍ବ ଓ ବାଲେଶ୍ୱର ଉପକୂଳରୁ 430 କିଲୋମିଟର ଓ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ମଧ୍ୟାହ୍ନ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ବାତ୍ୟା ୟେସ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେଥିପାଇଁ ବହୁତ ପ୍ରକାର ମାନେ କଥା ବାହାରୁଛି, କାରଣ ପ୍ରତ୍ୟେକ ମିନିଟ୍ରେ ଚେଞ୍ଜ ହେଉଛି। ଲ୍ୟାଣ୍ଡଫଲ୍ର କେଉଁ ଜାଗା ଗୋଟେ ନିର୍ଦ୍ଦିଷ୍ଟ ଜାଗା ବର୍ତ୍ତମାନ ସ୍ପଷ୍ଟ କରିପାରୁନାହାନ୍ତି ଭାରତୀୟ ପାଣିପାଗ। କିନ୍ତୁ ଆଜି ଉତ୍ତର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିନଥିଲା ବେଳେ କିନ୍ତୁ ଅର୍ଥାତ୍ ଓଡ଼ିଶା ଲ୍ୟାଣ୍ଡଫଲ୍ କରିବା ଏକ ପ୍ରକାର ନିଶ୍ଚିତ କରିଛନ୍ତି ପାଣିପାଗ ବିଭାଗ, କାରଣ ଗତିବିଧି ଉପରେ ନଜର ରଖିଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ତ କରିବ, କିନ୍ତୁ ପର୍ଟିକୁଲାର କେଉଁ ଜାଗାରେ କରିବ ତା ନିର୍ଦ୍ଦିଷ୍ଟ ସ୍ଥାନ ସ୍ପଷ୍ଟ ନହୋଇଥିଲା ବେଳେ ଅନୁମାନ କରାଯାଉଛି ବାଲେଶ୍ୱର ଉପକୂଳରୁ ଧାମରାର ଚାନ୍ଦିପୁର ଭିତରେ କେଉଁଠି ଗୋଟିଏ ସ୍ଥାନରେ ମାଡ଼ ହୋଇପାରେ। ୟେସ୍, ଆଜି ସ୍ପଷ୍ଟ ହୋଇପାରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଓଡ଼ିଶା ଉପକୂଳ ମୁହାଁ ହେବା ସହ ଅଧିକ ଶକ୍ତିଶାଳୀ ହେଉଛି ୟେସ୍। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକରେ କାଲିଠାରୁ ଅଲରେଡ଼ି ବର୍ଷା ପବନ ଆରମ୍ଭ ହୋଇଯାଇଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 155 ଓ ସ୍ଥଳ ବିଶେଷରେ 185 କିଲୋମିଟର ଛୁଇଁପାରେ ପବନର ବେଗ। ବ୍ୟାପକ କ୍ଷୟକ୍ଷତି ଅନୁମାନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ସେତେବେଳେ 185 କିଲୋମିଟର ପବନର ବେଗ ଛୁଇଁବ। ତେଣୁ ସେହି ସମୟରେ ଆପଣ ମାନେ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଜମା ବି ବାହାରନ୍ତୁ ନାହିଁ, ବାତ୍ୟାକୁ ନ ଡରି ଆପଣ ଘର ଭିତରେ ହିଁ ରୁହନ୍ତୁ। ତ ଏହା ହିଁ ଥିଲା ଆଜିର ମାନେ ବାତ୍ୟା ଉପରେ କିଛିଟା ଅପଡ଼େଟ୍। ତ ନେକ୍ସଟ ମୁଁ କିଛି ସମୟ ପରେ ଅପଡ଼େଟ୍ ନେଇ ଆସିବି, ଯାହା ନୂଆ ଅପଡ଼େଟ୍ ଆସିବ ସେତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥାନ୍ତୁ। ରହୁଛି, ନମସ୍କାର।